ମଝିରାତି 8ଟାରେ ତୁମ ବେଶ ପୋଷାକ ରଙ୍ଗ ଟିକେ ଅଲଗା ଲାଗୁଛି। ମୋତେ କାଇଁ ଲାଗୁଛି ରାଧିକା ଆଉ ସେ ଜଗାକୁ ଆମ ମହଲରୁ ବାହାର କରିବା ପାଇଁ ସବୁ ଯାକ ବ୍ୟବସ୍ଥା କରିକି ଆସିଛ। ଜଗା ଆଉ ରାଧିକାକୁ ମୋ ମହଲରେ ଆଦୌ ପଶିବାକୁ ଦେବିନି। ପଦ୍ମା କଣ ଟାଣିବ ରାଧିକା ପାଇଁ ମହଲରେ ରକ୍ଷ୍ମଣ ରେଖା ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ୍ସ ନୂଆ ବହୁ ଆଜି ରାତି 8ଟାରେ କେବଳ ତରଙ୍ଗରେ।